ସଭାର ସଭାପତି ଆମ ସମସ୍ତଙ୍କର ପ୍ରିୟ ଗିରୀଶ ନନା, ମଞ୍ଚାସୀନ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ନାରାୟଣ ଭାଇ, ଉପସ୍ଥିତି ଅଛନ୍ତି ରେମୁଣାର ବରିଷ୍ଠ ବିଜେଡ଼ି ନେତା ଗୋପୀନାଥ ସେନାପତି ମହୋଦୟ, ବରିଷ୍ଠ ବିଜେଡ଼ି ନେତା ଭୁବନାନନ୍ଦ ଦାସ, ରେମୁଣାର ବରିଷ୍ଠ ବିଜେଡ଼ି ନେତା ଶତ୍ରୁଘ୍ନ ମଲ୍ଲିକ ମହୋଦୟ ଏବଂ ଆମ ସାମ୍ନାରେ ବସିଛନ୍ତି ଗୌରୀ ଭାଇଙ୍କୁ ଅତ୍ୟନ୍ତ ହୃଦୟରୁ ଭଲ ପାଉଥିବା ସମସ୍ତ ଗୌରୀ ପ୍ରେମୀ ଭାଇ ଓ ଭଉଣୀମାନେ। 30 ନଭେମ୍ବର 2024 ଏ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ପାଇଁ ସତେ ଯେମିତି ସେଦିନର ଯେଉଁ ଏ ଶୀତର ପ୍ରକୋପ, ତା ଭିତରେ ସତେ ଯେମିତି a pall of gloom descended from the sky। ଅର୍ଥ ସେଦିନ ଯେଉଁ କାଳ କରାଳ ରାତ୍ରିରେ ଶୀତର ପ୍ରକୋପରେ ଆକାଶରୁ ଏକ ବିପଦ ଏବଂ ଦୁଃଖ ଯନ୍ତ୍ରଣାର ପାହାଡ଼ ଯେମିତି ଖସି ପଡ଼ିଲା ଏ ଅବିଭକ୍ତ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ। ବିଦ୍ୟୁତ ବେଗରେ ଗୌରୀ ଭାଇ ଆଉ ନାହାନ୍ତି। ବିଦ୍ୟୁତ ବେଗରେ କେବଳ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ନୁହଁ, ଓଡ଼ିଶାର ରାଜଧାନୀରେ ଦଳ ମତ ନିର୍ବିଶେଷରେ ବିଭିନ୍ନ ମହଲରେ ସବୁ ଖବର ବ୍ୟାପିଗଲା ଯେ ଗୌରୀ ଭାଇଙ୍କର ହଠାତ୍ ଦେହାନ୍ତ ହେଇଯାଇଛି। ମୋ ପାଇଁ ଏକ ହତଭାଗ୍ୟର ବିଷୟ। ମୁଁ ଜଣେ ହତଭାଗା। ମୁଁ ଚେଷ୍ଟା କରି ମଧ୍ୟ ଗୌରୀ ଭାଇଙ୍କର ଶେଷ ଦର୍ଶନ କରିପାରିଲି ନାହିଁ। ମୁଁ ଯେତେବେଳେ ଏଇ ସନ୍ନିକଟ ଗ୍ରାମ ଶ୍ମଶାନରେ ଶବ ସଂସ୍କାର କାର୍ଯ୍ୟକ୍ରମ ଚାଲିଥାଏ, ମୁଁ ଆସି ସେଠି ପହଞ୍ଚିଲା ବେଳକୁ ବୋଧେ 80ରୁ 85 ଭାଗ ସଂସ୍କାର କାର୍ଯ୍ୟକ୍ରମ ସରିଯାଇଥାଏ। ମନ ବହୁତ କଷ୍ଟ ହେଲା, ଶେଷ ଦର୍ଶନ କରିପାରିଲିନି ଗୌରୀ ଭାଇଙ୍କର। ଗୌରୀ ଭାଇଙ୍କ ସହିତ ଅନେକ ଏଠି ଉପସ୍ଥିତ ଅଛନ୍ତି ଭାଇମାନେ, ଭଉଣୀମାନେ, ପ୍ରତ୍ୟକ୍ଷ ଭାବରେ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ। ଗୌରୀ ଭାଇଙ୍କ ସହିତ ମୋର ଛାତ୍ର ଅବସ୍ଥାରୁ ଅତି ନିବିଡ଼ ସମ୍ପର୍କ ଥିଲା। ଆମ ଭଳି 2002-3 ମସିହାରୁ ଯେଉଁ ଛାତ୍ର ରାଜନୀତିରେ ଆମେ ପଦାର୍ପଣ କରିଥିଲୁ, ବାଲେଶ୍ୱର ଜିଲ୍ଲାର ମୁଁ ନିଃସନ୍ଦେହରେ କହିବି, ଗୌରୀ ଭାଇ ଆମ ଭଳି ସମସ୍ତ ଛାତ୍ର ନେତାଙ୍କ ପାଇଁ ଉତ୍ସାହ ଏବଂ ପ୍ରେରଣାର ଉତ୍ସ ଥିଲେ। ମୋର ମନେ ପଡ଼େ, 10-15 ବର୍ଷ ଧରି ଭୋଗରାଇରୁ ଶିମୁଳିଆ ପର୍ଯ୍ୟନ୍ତ ଆମେ କେତେ ଦଳୀୟ କାର୍ଯ୍ୟକ୍ରମରେ ଗୌରୀ ଭାଇଙ୍କ ସହିତ ଆମେ ଯୋଗଦାନ କରିଛୁ। ଗୌରୀ ଭାଇ ଆମକୁ ସତ୍ସାହସ ଯୋଗାଉଥିଲେ ଏବଂ ଆମକୁ ଉତ୍ସାହିତ କରୁଥିଲେ। He was undoubtedly the source of inspiration and encouragement for all of us. ଆମ ସମସ୍ତଙ୍କ ପାଇଁ ସେ ଏବଂ ଉତ୍ସାହ ପ୍ରେରଣାର ଉତ୍ସ ଥିଲେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାଙ୍କର ଅବର୍ତ୍ତମାନରେ, ତାଙ୍କର ମୃତ୍ୟୁ ଖବରରେ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ବିଶେଷ କରି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ରେମୁଣା ନିର୍ବାଚନ ମଣ୍ଡଳୀ, ଏଇ ସାହାଦା ପଞ୍ଚାୟତ ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଆସୁଛି, ଘରେ ଘରେ ସତେ ଯେମିତି ଭାବନ୍ତି ନାହିଁ। ସେଇ ଯେଉଁ ହାତଗଣତି କିଛି ଲୋକ ଦେଖାଯାଆନ୍ତି ରାଜନୀତିରେ, ତନ୍ମଧ୍ୟରୁ ଗୌରୀ ଭାଇ ସୁନିଶ୍ଚିତ ଆଗରେ ଥିଲେ। ଏ କଥାକୁ ସମସ୍ତେ ସ୍ୱୀକାର କରିବେ। ଦଳ ମତ ନିର୍ବିଶେଷରେ ଗୌରୀ ଭାଇଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ସେ ଜଣେ ଅତ୍ୟନ୍ତ ଭଲ ଲୋକ, ମଣିଷ ଭଳିଆ ମଣିଷଟିଏ ଥିଲେ ବୋଲି ତାଙ୍କର ମୃତ୍ୟୁ ଆଜି ପ୍ରମାଣିତ କରିଦେଇଛି। ନିଃସନ୍ଦେହରେ ଗୌରୀ ଭାଇ ଜଣେ ମଣିଷ ଭଳିଆ ମଣିଷଟିଏ ଥିଲେ, ତାହା ଆଜି ପ୍ରମାଣିତ କରିଛି ତାଙ୍କର ମୃତ୍ୟୁ।